ପିଲାମାନେ ଏଠି ଆମ ପାଖରେ ଦୁଇଟି ତ୍ରିଭୁଜ ଅଛି। ପ୍ରଥମ ତ୍ରିଭୁଜ ଏ ବି ସି ତ୍ରିଭୁଜରେ ମୁଁ ଯଦି ଏ ବି ଏବଂ ବି ସିର ଦୈର୍ଘ୍ୟର ସମଷ୍ଟି ବାହାର କରିବି, ଏ ବି ଯୁକ୍ତ ବି ସି କେତେ ହେବ? 12ରେ 8 ମିଶାଇବା କେତେ ହେବ? 20 ସେଣ୍ଟିମିଟର ହେବ। ଏବଂ ଏସିର ଦୈର୍ଘ୍ୟ କେତେ ଅଛି? 6 ସେଣ୍ଟିମିଟର। 20 ସେଣ୍ଟିମିଟର 6 ସେଣ୍ଟିମିଟର ଠାରୁ ବଡ଼। ତେଣୁ ମୁଁ କହିପାରିବି ଏ ବି ଯୁକ୍ତ ବି ସି ଏ ଦୁଇଟି ଦୈର୍ଘ୍ୟର ସମଷ୍ଟି ବଡ଼ କାଠାରୁ? ଏସିର ଦୈର୍ଘ୍ୟ ଠାରୁ। ବୁଝିପାରିଲ? ସେମିତି ଏବେ ମୁଁ ଏସି ଏବଂ ବିସିର ଦୈର୍ଘ୍ୟକୁ ମିଶାଇବି। 6ରେ 8 ମିଶାଇଲେ କେତେ ହେଉଛି? 14। ଏସି ଯୁକ୍ତ ବିସି 8ରେ 6 ମିଶାଇଲେ କେତେ ହେଉଛି? 14। ଏବେ 14 12 ସେଣ୍ଟିମିଟର ଠାରୁ ବଡ଼, ଅର୍ଥାତ୍ ଏସି ପ୍ଲସ୍ ବିସି এই দুইটি বাহুর দৈর্ঘ্যর সমষ্টি তৃতীয় বাহু এ বি বাহুর দৈর্ঘ্য ঠাରୁ বড় ହେଉଛି। সেমিতি ଆମେ କ'ଣ କରିବା? ଆଉ ଥରେ ଏ ବି ଏବଂ ଏସି এই ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ବାହାର କରିବା। ଏ ବି ଯୁକ୍ତ ଏସି 12ରେ 6 ମିଶାଇଲେ କେତେ ହେଉଛି? 18 ଏବଂ ତୃତୀୟ ବାହୁ 8, ତେଣୁ 18ଟା 8 ଠାରୁ ବଡ଼। ତେଣୁ ମୁଁ କହିପାରିବି ଏ ବି ଏବଂ ଏସି এই ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ବିସି ଠାରୁ ବଡ଼। ତେଣୁ ଏଠି ଆମେ କ'ଣ ଦେଖୁଛେ? ଦେଖ, ତ୍ରିଭୁଜର କୌଣସି ଦୁଇଟି ଆମେ ଯଦି ବାହୁର ଦୈର୍ଘ୍ୟକୁ ନେଇକି ମିଶାଉଛେ, ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ'ଣ ହେଉଛି? ବଡ଼ ବାହାରୁଛି। ବୁଝିପାରିଲ? ସେମିତି ମୁଁ ଯଦି ଏଠି ନେବି ଏକ୍ସ ୱାଇ ଯୁକ୍ତ ୱାଇ ଜେଡ଼, ଏକ୍ସ ୱାଇ ଏବଂ ୱାଇ ଜେଡ଼ এই ଦୁଇଟି ଦୈର୍ଘ୍ୟ ମିଶାଇଲେ କେତେ ହେବ? 15ରେ 12 ମିଶାଇଲେ ହେବ 27। ଏବେ 27 4 ସେଣ୍ଟିମିଟର ଠାରୁ ବଡ଼। ତେଣୁ ମୁଁ ଲେଖିପାରିବି ଏକ୍ସ ୱାଇ ପ୍ଲସ୍ ୱାଇ ଜେଡ଼ এই ଦୁଇଟି ଦୈର୍ଘ୍ୟର ସମଷ୍ଟି ବଡ଼ ହେବ ଏକ୍ସ ଜେଡ଼ର ଦୈର୍ଘ୍ୟ ଠାରୁ। ସେମିତି ମୁଁ ଲେଖିବି ଏକ୍ସ ୱାଇ ଯୁକ୍ତ ଏକ୍ସ ଜେଡ଼, ଏକ୍ସ ୱାଇ ଯୁକ୍ତ ଏକ୍ସ ଜେଡ଼ 15ରେ 4 ମିଶାଇଲେ ହେବ 19। 19 12 ଠାରୁ ବଡ଼, ତେଣୁ ବଡ଼ ହେବ କାଠାରୁ? ୱାଇ ଜେଡ଼ ଠାରୁ। ଏବଂ ମୁଁ ଲେଖିପାରିବି ଏକ୍ସ ଜେଡ଼ ଯୁକ୍ତ ୱାଇ ଜେଡ଼ ଏ ଦୁଇଟି ଦୈର୍ଘ୍ୟ ଯେତେବେଳେ ମିଶାଇବା 4ରେ 12 ମିଶାଇଲେ କେତେ? 16। 16 ବଡ଼ ହେଉଛି କାଠାରୁ? 15 ଠାରୁ। ତେଣୁ ଏକ୍ସ ୱାଇ ଠାରୁ ବଡ଼ ହେଉଛି। ତେଣୁ ତ୍ରିଭୁଜର ଗୋଟେ ଧର୍ମ ଅଛି କ'ଣ? ଆମେ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟକୁ ମିଶାଇଲେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ। ଯଦି ନହେଲା ତେବେ ଆମେ ସେ ତ୍ରିଭୁଜ ବନେଇ ପାରିବା ନାହିଁ। ତେଣୁ ମୁଁ ଏଠି ଲେଖିଲି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ପିଲାମାନେ ଦେଖ, ଏଠି ମୋ ପାଖରେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଏ ବି ସି। ଏବେ ଦେଖ, ଏଠି ଏ ବି ଏବଂ ଏସିର ଦୈର୍ଘ୍ୟ କେତେ ହେବ? 6ରେ 5 ମିଶାଇବା ଏ ବି ଯୁକ୍ତ ଏସି 6ରେ 5 ମିଶାଇଲେ କେତେ ହେବ? 11 ଏବଂ 11ଟା 13ଠୁ କ'ଣ ସାନ, ବଡ଼ ହେଉନାହିଁ। ଆମେ କ'ଣ ପଢ଼ିଲେ ଏବେ? ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟକୁ ଆମେ ଯଦି ମିଶାଇବା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ, କିନ୍ତୁ ଏଠି ସାନ ହେଉଛି। ଏଠି କ'ଣ ସାନ ହେଉଛି? ତେଣୁ ଏ ତ୍ରିଭୁଜ ଆମେ ବନେଇ ପାରିବା ନାହିଁ। ଏବେ ଆମେ ଏ ତ୍ରିଭୁଜକୁ ଅଙ୍କନ କରିକି ଦେଖିବା ବନି ପାରୁଛି ନା ନାହିଁ। ପ୍ରଥମେ ଆମେ କ'ଣ କରିବା? ବିସିର ଦୈର୍ଘ୍ୟ ନେବା 13 ସେଣ୍ଟିମିଟର। ଏବେ ଦେଖ, ଏଠି ସ୍କେଲ୍ ମୋ ପାଖରେ ଅଛି, ମୁଁ ସ୍କେଲ୍କୁ ନେଲି, ଏଠି ରଖିଲି ଶୂନ ପାଖରେ, ଏବଂ ଦେଖ 13 ସେଣ୍ଟିମିଟର କେଉଁଠି ହେଉଛି? ଏଇଠି ହେଉଛି 13 ସେଣ୍ଟିମିଟର। ବୁଝିପାରିଲ? ଦେଖ, ଆମେ ବି ସି ପାଇଗଲେ 13 ସେଣ୍ଟିମିଟର। ବି ସି ଏଇ ଯାଏଁ ହେଉଛି 13 ସେଣ୍ଟିମିଟର। ଏବେ ଏ ବି ଆମେ ନେବା କ'ଣ? 6 ସେଣ୍ଟିମିଟର ଗୋଟେ ଚାପ ନେବା। ଦେଖ, ମୁଁ ପ୍ରଥମେ ଗୋଟେ 6 ସେଣ୍ଟିମିଟର ଚାପ ନେବି, ଶୂନର ରଖି 6 ସେଣ୍ଟିମିଟର ଯାଇ ନେଉଛି। ଦେଖ, ଏଠି 6 ସେଣ୍ଟିମିଟର ଗୋଟେ ଚାପ ନେବି, ନେଲି। ଏବଂ ତାପରେ ଆମେ ଏସି ନେବା 5 ସେଣ୍ଟିମିଟର ଚାପ। କମ୍ପାସ ଆଣିଲି, ଦେଖ ଏଠି 5 ସେଣ୍ଟିମିଟର ନେଲି ମୁଁ। ଏବେ 5 ସେଣ୍ଟିମିଟର ନେଇ ସି ବିନ୍ଦୁରେ ଗୋଟେ ଚାପ ଅଙ୍କନ କରୁଛି। ଦେଖ, ଏବଂ ତୁମେ ଯଦି ଏବେ ଦେଖିବ ଏଠି କ'ଣ ହେଉଛି? ଏ ଚାପ ଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି। ଯେତେବେଳେ ଚାପ ଦ୍ୱୟ ପରସ୍ପରକୁ ଛେଦ କରିବେ ସେତେବେଳେ ଆମେ ଗୋଟେ ବିନ୍ଦୁ ପାଇବା, ଏବଂ ଆମେ କେଉଁ ବିନ୍ଦୁ ପାଇଥାନ୍ତେ? ଏ ବିନ୍ଦୁ ପାଇଥାନ୍ତେ। ତେଣୁ ଏଠି ଦେଖ, ଏ ଚାପ ଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି। ଏବଂ ଦେଖ, ଏ ଚାପଟି ଏମିତି ଆସିକି ପୁଣି ତଳକୁ ପଳେଇବ, ଏମିତି। ଏ ଚାପଟି ବି ସେମିତି ଆସିକି ଏମିତି ତଳକୁ ଯିବ। ତ ଦେଖ, ଚାପ ଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି। ସେଥିଲାଗି ଆମେ ତ୍ରିଭୁଜ ଅଙ୍କନ ହିଁ କରିପାରିବାନି। ବୁଝିପାରିଲ? ତେଣୁ ସବୁବେଳେ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟକୁ ଯଦି ଆମେ ମିଶାଇବା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହୋଇଥିବା ଦରକାର, ନହେଲେ ସେ ତ୍ରିଭୁଜଟିକୁ ଆମେ ଅଙ୍କନ କରିପାରିବା ନାହିଁ। ଏବେ ଧରିନିଅ ମୁଁ ଗୋଟେ ତ୍ରିଭୁଜ ଦେଉଛି 7
9 17। ଏବେ କୁହ ଏ ତ୍ରିଭୁଜଟି ବନେଇ ପାରିବା ନା ନାହିଁ? ଦେଖ 17ରେ 7 ମିଶାଇଲେ 24, 24ଟା 9 ଠାରୁ ବଡ଼। ତୁମେ ଯଦି ଏବେ କହିବ କି ତ୍ରିଭୁଜ ବନେଇ ପାରିବା, ଭୁଲ ହେବ। କାହିଁକି ନା ଆମକୁ ତିନୋଟି ଯାକ ସର୍ତ୍ତ ଦେଖିବାକୁ ପଡ଼ିବ। ଦେଖ ଏଠି 7ରେ 9 ମିଶାଇବା ଯେତେବେଳେ କେତେ ହେଉଛି? 16 ହେଉଛି। 16ଟି 17 ଠାରୁ ସାନ, ବଡ଼ ନୁହେଁ। ତେଣୁ ଏ ତ୍ରିଭୁଜ ବି ଆମେ ବନେଇ ପାରିବା ନାହିଁ।